हेलो फ्रेंड्स मु दीपा आपन को बर्नाली चैनल ले स्वागत करूछि। फ्रेंड्स आज आमे जानिबा आईना विषय रे जहाँ को लोक साधारणतः दर्पण मिरर इत्यादि नाम रे मध्य जानती। मिरर आमर प्रतिदिन रो किछि कार्य रे व्यवहृत होइथाय। एहार प्रयोग सबु घरे सजेई हेबारे व्यवहृत हुए। आईना बिना आमे ठीक से रेडी होई परिबा नाही। सेथिपाई आईना आम लाइफ रे बहुत महत्वपूर्ण भूमिका ग्रहण करिथाय। ଏହା ସହିତ ମଧ୍ୟ ବାସ୍ତୁଶାସ୍ତ୍ରରେ ଆଇନାର ବହୁତ ମହତ୍ତ୍ୱ ଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆଇନା ଘରେ ସକାରାତ୍ମକ ଉର୍ଜା ବଢ଼ାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ, ଆଉ ମଧ୍ୟ ନକାରାତ୍ମକ ଉର୍ଜାକୁ କମ୍ କରିଥାଏ। ଆଇନାରେ ବୈଭବ ଓ ଧନକୁ ଆକର୍ଷିତ କରିବାର ଶକ୍ତି ରହିଥାଏ, ଆଉ ମଧ୍ୟ ଆଇନା ବାସ୍ତୁଦୋଷକୁ ଦୂର କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆଇନା ଠିକ୍ ଜାଗା ଓ ଠିକ୍ ଦିଗରେ ନଥାଏ ତ ଏହା ଆପଣଙ୍କୁ ଫାଇଦା ସ୍ଥାନରେ ପ୍ରୋବ୍ଲେମ୍ରେ ପକାଇପାରେ। ଆଇନାର ଭୁଲ ଦିଗରେ ରହିବା ଘରର ସଦସ୍ୟଙ୍କୁ ଆର୍ଥିକ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ପକାଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ କେଉଁ ଦିଗରେ ଲଗାଇବା ଭଲ ଓ ଶୁଭ ହୋଇଥାଏ, ଆଉ କେଉଁ ଦିଗରେ ଲଗାଇବା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଆଇନା ଲଗାଇବାର ସବୁଠାରୁ ଭଲ ଦିଗ ଉତ୍ତର ପୂର୍ବ ବା ଈଶାଣ କୋଣ ହୋଇଥାଏ। ଏହି ଦିଗ ଆଇନା ଲଗାଇବା ପାଇଁ ବହୁତ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଦିଗ ବହୁତ ପବିତ୍ର ହୋଇଥାଏ। ଏହି ଦିଗରେ ଲଗାଇଥିବା ଆଇନା ଧନର ଦେବୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଓ ଧନକୁ ବଢ଼ାଇଥାଏ। ଏହି ଦିଗରେ ଆଇନା ଲଗାଇବା ଦ୍ୱାରା ଇନକମ୍ରେ ବୃଦ୍ଧି ଘଟିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ବି ଘରେ ମିରର୍କୁ ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଉଚିତ, କାରଣ ଉତ୍ତର ଦିଗର ସ୍ୱାମୀ ଭଗବାନ କୁବେର ଓ ପୂର୍ବ ଦିଗର ସ୍ୱାମୀ ସୂର୍ଯ୍ୟଦେବ ଅଟନ୍ତି। ଏହି ଦିଗ ସବୁ ବ୍ୟକ୍ତିଙ୍କୁ ଧନ, ଜ୍ଞାନ ଓ ଉନ୍ନତି ପ୍ରଦାନ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ ଭୁଲରେ ବି ଦକ୍ଷିଣ ଓ ପଶ୍ଚିମ ଦିଗରେ ଲଗାଇବା ଉଚିତ ନୁହଁ, କାରଣ ଦକ୍ଷିଣ ଦିଗର ସ୍ୱାମୀ ଯମରାଜ ଓ ପଶ୍ଚିମ ଦିଗର ସ୍ୱାମୀ ଶନିଦେବ ଅଟନ୍ତି। ଏହି ଦିଗରେ ଲଗାଯାଇଥିବା ଆଇନା ସବୁବେଳେ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଇନା ବିଷୟରେ କିଛି ବାସ୍ତୁ ଟିପ୍ସ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।